ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଗୋଟେ ଖବର ଆପଣଙ୍କୁ ମୁଁ କହିବାକୁ ଯାଉଛି, ଯାହା ଶୁଣିଲେ ଆଜି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପାକିସ୍ତାନରେ ଦୁଇ ୟୁଟ୍ୟୁବରଙ୍କୁ ମିଳିଛି ଫାଶୀ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ଏହି ୟୁଟ୍ୟୁବରଙ୍କୁ ମିଳିଛି ଫାଶୀ ଦଣ୍ଡ। ଯେଉଁ ୟୁଟ୍ୟୁବରଙ୍କ ଫଟୋ ଆପଣ ଦେଖିପାରୁଛନ୍ତି ଏହି ଚ୍ୟାନେଲ ମାଧ୍ୟମରେ, ସେଇ ୟୁଟ୍ୟୁବରଙ୍କୁ ପାକିସ୍ତାନରେ ଫାଶୀ ଦଣ୍ଡ ମିଳିଛି। କାରଣ ଏମାନେ ଭାରତୀୟ ସମ୍ବନ୍ଧୀୟ ଭିଡ଼ିଓ ବନାଉଥିଲେ, ଭାରତକୁ ପ୍ରଶଂସା କରୁଥିଲେ, ମୋଦିକୁ ପ୍ରଶଂସା କରୁଥିଲେ ଏବଂ ଭାରତୀୟ କଲଚରକୁ ମଧ୍ୟ ପ୍ରଶଂସା କରୁଥିଲେ। ସେଥିପାଇଁ ତାକୁ ଏତେ ବଡ଼ ସଜା ମିଳିଛି। ପାକିସ୍ତାନ ଏ ହରକତ ସାମ୍ନାକୁ ଆସିଛି। ବର୍ତ୍ତମାନ ସୂଚନା ମିଳୁଛି ଯେ ଏହି ଦୁଇ ୟୁଟ୍ୟୁବର ଛଡ଼ା ଆହୁରି 10-12 ଜଣ ୟୁଟ୍ୟୁବରଙ୍କୁ ପାକିସ୍ତାନ ଗାୟବ କରିଦେଇଛି। ଏହା ଅତି ଦୁଃଖର ବିଷୟ। ସେମାନେ ଏହି ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ପାକିସ୍ତାନ ସରକାରକୁ ବୁଝାଉଥିଲେ ଯେ ଭାରତଠାରୁ କିଛି ଶିଖିବା ପାଇଁ। ତ ତାଙ୍କୁ ଏତେ ବଡ଼ ଦଣ୍ଡ ଏହି ଭୁଲ ପାଇଁ ମିଳିବ, ଏକଥା କେହି ଆଶା କରିନଥିଲେ। ବର୍ତ୍ତମାନ ସେ କେଉଁଠି ବି ଅଛନ୍ତି, ତାଙ୍କୁ ଏନକାଉଣ୍ଟର କରାଗଲାଣି ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି ଏବଂ କେମିତି ଅଛନ୍ତି ତାର କୌଣସି ଖୋଜ ଖବର ମିଳୁନାହିଁ। ସେଥିପାଇଁ ଏ ସୂଚନା ମିଳୁଛି ଯେ ପାକିସ୍ତାନରେ ତାକୁ ଫାଶୀ ଦଣ୍ଡ ଦେବାର ଆଶଙ୍କା କରାଯାଉଛି। ଏହା ଯଦି ସତ ହୋଇଥାଏ ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏହା ପାକିସ୍ତାନର ଅତି ନୀଚ ହରକତ ବୋଲି ମଧ୍ୟ କୁହାଯାଉଛି।